ଆଜ୍ଞା, ଏବେ ହାଁ? ତେବେ ଏବେ ଆଉ ଗୋଟେ ବଢ଼ିଆ ଗୀତ ମୁଁ ଗାଇବି। ସେ ଗୀତଟି ସମସ୍ତଙ୍କୁ ଖୁସି ଲାଗିବ ବୋଲି ମୋର ବିଶ୍ୱାସ। ନିଶା ନିଶା ରାତି ବେଗ ବଢ଼େଇବି ଜାଣିଲ। କିନ୍ତୁ ନା ନା ନା, ଗାଁ ଛୁଆ ଗାଁକୁ ଆସିକି ବଦନାମିଆ କାମ କରିବି। ମୁଁ ଏଇଠି କହିବି ମଦ ଭଲ, ଏଠି ହ୍ୱିସ୍କି ଭଲ, ରମ ଭଲ। ତାପରେ ଗଲା ପରେ ସାର୍ ମତେ ପଦାରେ କହିବେ, ତୁ ଆସିଲୁ, ଛୁଆଙ୍କୁ ଏଇଆ ଶିଖେଇ ଗଲୁ। ଆମ ପିଲା ଲେମ୍ବୁ ପାଣି ପିଉଥିଲେ, ଆଜି ବାକାଡି ଲେମନ ମାଗୁଛନ୍ତି। କହିବେ ନା ନାଇଁ? ତେଣୁ ନା, ମୁଁ ମଦ ଉପରେ ଗୀତଟା ଗାଇବା ପୂର୍ବରୁ ମୁଁ ଆଗେ କହିଦେବା ଲାଗି ଚାହେଁ ଯେ ମଦର ଫୁଲ ଫର୍ମ ହଉଛି ମରେ ମରିବ, ଦରେ ଦରିଦ୍ର ହବ। କ୍ଷୀର ବାଲା ବୋଲେ ଦୁଆର ଦୁଆର ଜମାରୁ ବେପାର ହଉନି, ନାଲି ପାଣି ଦୋକାନ ହାପ ଖୋଲା ଲାଗିଛି ଲାଇନି। ହଁ ନା ନା? ଆପଣମାନଙ୍କ ଭିତରୁ ଏଇଭଳିଆ ଭାଇ ଯିଏ ମାନେ ତେଲ ପାଣି ନହେଲେ ଚଳୁନଥିବେ, ତାଙ୍କୁ ଥରେ ଯାଇକି ପଚାରିବେ, ଧନରେ ମଦ ପିଇବା ଦ୍ୱାରା ତୋର କଣ ଲାଭ ହଉଛି? ଗୋଟେ ଦିଟା ନୁହେଁ, 5-10ଟା ନୁହେଁ, ଯଦି ଗୋଟେ ସିଏ କହିଦେଲା ଆମର ଏଇ ଲାଭ ହଉଛି, ତା ପାଦ ଧୂଳି ଟିକେ ଆଣିକି ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ମଦ ପିଇଲେ ମଣିଷର କେତେବେଳେ ବି ଲାଭ ହୁଏ ନାହିଁ, କୌଣସି ଦୃଷ୍ଟିରୁ ଲାଭ ହୁଏ ନାହିଁ, ବରଂ ମଣିଷର ଇଜ୍ଜତ ବରଂ ଯାଏ। ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଆମର ବହୁତ ଦିନ ତଳେ ଗୋଟେ ମଦୁଆ ପ୍ରବଳ ପିଇଛି। ମାନେ ମଦଟା ଇଜ୍ଜତ କେମିତି ନଷ୍ଟ କରେ ମୁଁ କହୁଛି। ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ଏଇ ମାପରେ ପିଇଛି। ରାତିରେ ଘରକୁ ଫେରୁଛି, ଗାଏ ଗଡ଼େ ଗଡ଼େ ଯା ଚାଲି ଯା। ଡ୍ରାଇଭର ଚଲଉଛି, ତ ମନରେ ଘଟଗାଁ ପଳେଇବୁ, ତୁ କାଗରପୁର ପଳେଇବୁ, ପୁରୀ ପଳେଇବୁ, କେଉଁଝର ପଳେଇବୁ, ମୁଁ କିଏ ବେ ଡ୍ରାଇଭର? ଯା, ଚାଲି ଯା। ଏ ଯୋଉ ଚାଲି ଯା କହିଲା, ତା ଚପଲଟା ବାହାରିଗଲା। ଆଉ ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି। ମଦଟା ପିଇଛି, ରାଗିଗଲା, କହିଲା, ବେ ଚପଲ। ଏ ଯୋଉ 2000 ଅଡିଏନ୍ସ ବସିଛନ୍ତି, ସମସ୍ତଙ୍କୁ ବୋକା ଭାବୁଛନ୍ତି। ପାଟି କରନି ପରା, ସତରେ ଡିଷ୍ଟର୍ବ କରନି ପ୍ଲିଜ୍। ହଁ, ତେବେ ସିଏ, ରୁହ ରୁହ ଭାଇ, ରୁହ ରୁହ, ପାଟି କରନି ଭାଇ। ହଉ, ଯାଅ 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 ଯାଅ। ରେଡି ତ? ଇଏ ଯୋଉ ଚପଲଟା ବାହାରିଗଲା, ଇଏ ରାଗିଲା, ମଦଟା ପିଇଦେଲା, କହିଲା, କିରେ ଚପଲ, ତୁ କଣ ବାହାରିଗଲୁ? ଏ ଶୁଣ ଚପଲ, ତୁ ବାଟା କମ୍ପାନୀ ଛୁଆ ନେ, ମୁଁ ବି ମୋ ବାପ ଛୁଆ। ମୋ ପାଦରେ ଆସିକି ପଶ। ରାତି 9:20ରୁ ଠିଆ ହେଇଛି, ଚପଲକୁ କହିଲା ପାଦରେ ଆସିକି ପଶ। ସକାଳ 8:40 ଯାଏ। ଯେତେବେଳେ ଲୋକ ଝାଡ଼ା ଜପଟ ଉଠିଲେ, ଇଏ ସେତେବେଳେ ବୁଝିଗଲା ସେଟା ନିଶାରେ ଠିଆ ହେଇଛି, ଚପଲ ପିନ୍ଧିକି ପଳେଇ ଆଇଲା। ଇଏ ହଉଛି ମଦର ଗୋଟେ କରିସ୍ମା। ଆଉ ଗୋଟେ ଇଣ୍ଟରେଷ୍ଟିଂ ମନେ ପକାନ୍ତୁ, ଆଜି 25-30 ବର୍ଷ ତଳେ ପୁଅ ପିଲାଙ୍କର ପେଣ୍ଟ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟମ ଥିଲା, ଜାଣିଛ ତ? ସେ ବୁତାମ ଲଗା ପେଣ୍ଟ ସମୟରେ ଗୋଟେ ମଦୁଆ, ଇଏ ତ କହିଲେ ଆଙ୍ଗୁଳି ଗଳି କଣ କର, ତା ତାଳୁକୁ ଉଠି ଯାଇଛି ମାଲ। ସେ ରାତି 11ଟା ଖଣ୍ଡେ ବେଳକୁ ଘରକୁ ଆସୁଛି, ରି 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 ରି, ଏଇଠି କୁଟି ହେଲା, ଢିଚିକି ରି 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 ରି। ମାନେ ସେ ଯୋଉଠି କୁଟି ହେଲେ ତାଙ୍କ ଦିଗ ବଦଳିବ, ଯୋଉଥିପାଇଁ 16 ଚକିଆ ଚଢ଼ିଯାଏ ଏଗୁଡ଼ାକ। ଏମିତି ରାତି 11:30 ବେଳେ ଫେରୁଛି, ହଠାତ୍ ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା। ଆଉ ଆଚ୍ଛା, ମତେ ସତ କଥା କହିବେ, ଭାଇମାନେ ଅଛ, ମଦ ବିୟର ପିଇଲେ ବେଶୀ ମୁତ ମାଡ଼େ, ହଁ ନା ନା? ଯେତିକି ହଁ ମାରୁଛନ୍ତି, ଭାଉଜ ପିଉଛନ୍ତି, ମାନେ ଏକାଥରେ ହଁ ଭୋଗିଛନ୍ତି ନା? ତ ୟାକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, ମଦ ଆଉ ବୋତାମ ଲଗା ପେଣ୍ଟ, ସାର୍ଟ ବୋତାମ, ପେଣ୍ଟ ବୋତାମ, ବୁଝିଲା? ରି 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 ରି। 16 ମିନିଟ୍ ଖଣ୍ଡେ, 16 ମିନିଟ୍ ଖଣ୍ଡେ ପରିଶ୍ରମ କଲା, ମୁତିଲା 1.5 ମିନିଟ୍। ତାପରେ ଯେତେବେଳେ ବୋତାମ ଦେଲା, ସରିଗଲା। ରି ରି ରି। ଏମିତି ହେଇକି ଯୋଉ ଦେଇଛି, ଶଳା ଟିକେ ଏତେ ନିଶା, ଏଇ ସାର୍ଟ ବଟମ ଟିକେ ପେଣ୍ଟରେ ଦେଇଦେଇଛି। ତାପରେ ଯେତେବେଳେ ଠିଆ ହେଇଛି, ଏଇଟା ଟାଣି ଦଉଛି, ସେ ଆଉ ଏଠିକା ପ୍ରୋବ୍ଲେମ ଭାବିଲେ, ସେ ଭାବିଲା ଓଟା ନାଗଲା। ଆଉ ସେ ହଠାତ୍, ଆରେ ଇଏ କଣ? ଆରେ ଆରେ, ୱାନ୍ ଟୁ ଓ ଆରେ 1.5 ଘଣ୍ଟା, ରାତି 1:15, ଏମିତି ହଉଛି କଣ? ଅଣ୍ଟା କେମିତି? ଆଉ ଗୋଟେ ବେଶୀ ପିଇଥିଲା, ସିଆଡୁ ଆସୁଥିଲା, ତାର ଗାଲରେ ବାଲି ଲାଗିଛି। ଏଇ, କଣ ପଡ଼ିଗଲା କି ରେ? ଇଏ କହିଲା, ନା ପଡ଼ିଗଲା ନାହିଁ, ଦେଖିଲୁ ମୋ ଅଣ୍ଟା କଣ ନାଗଲା, ଦେଖିଲୁ ଦେଖିଲୁ କଣ ହେଇଛି। ସିଏ କହିଲା, ମୁଁ କଣ ଡାକ୍ତର ବେ? ମୁଁ ପୁରା ମଦୁଆ, ମୁଁ ଦେଖିପାରିବିନି। ହଁ, ଯୋଉ ନୀଳ ଲାଇଟ୍ ଯୋଉଠି ସୁବାସ ବେହେରା ଡାକ୍ତର, ତା ପାଖକୁ ପଳା। ରାତି 1:40, ମଦୁଆ ଏମିତି ଗଲା, ଯାଇକି ଡାକ୍ତର ଘରେ ଟିଙ୍ଗ ଡଙ୍ଗ। ଡାକ୍ତର, କଣ ହେଇଛି ସାର୍? ଦେଖିଲେ ଅଣ୍ଟା ନାଗିଗଲା ହଠାତ୍। ଡାକ୍ତର କହିଲେ, ହଠାତ୍ ତ ଲାଗିବନି, ତମେ କଣ ଓଜନିଆ ଜିନିଷ ଟେକା ଟେକି କରୁଥିଲ ବୋଧେ? ଆଉ ଚାଉଳ ଫାଉଳ ଧାନ ଫାନ ଟେକା ଟେକି କରୁଥିଲେ ନା? ନା କଣ ଗୋଟେ ପରିଶ୍ରମ କାମ କରୁଛ? କହିଲା, ନା ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ ସାର୍? କଣ ଦିହ ଚୁଛି, କେବଳ ମୁତିଛି, ଆଉ କିଛି କରିନାହିଁ। ଡାକ୍ତର କହିଲେ, ସେଟା ଖାଲି ମୁତିବୁ କେମିତି ଅଣ୍ଟା ଲାଗିଯିବ? ଏ ଆଶ୍ଚର୍ଯ୍ୟ କଥା। କହିଲା, ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ 1.5 ଘଣ୍ଟା ହେଲାଣି ସାର୍ ଆଶ୍ଚର୍ଯ୍ୟ। ଡାକ୍ତର କହିଲେ, ଶଳା ମଦ ପିଇକି ଆଉ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟକୁ ନ ଲାଗି ଖଟି ଆସୁ। ମୁଁ କହିଲା, କଣ? ମୁଁ ଚୁପ୍। ଓକେ, ଡାକ୍ତର ଯାହା କହିବ ସାଙ୍ଗେ ସାଙ୍ଗେ। ଡାକ୍ତର କହିଲେ, ପେଣ୍ଟ ମୁଁ ଖୋଲିଲି। ଏତିକି ଖୋଲିଛି, ଡାକ୍ତର ବୁଝିଗଲା ଶଳା ଭୂତାଣୁ ଖୋଲି ଦେଇଛି। ଆଉ ଡାକ୍ତର କହିଲେ, "ଏଇ, ପିନ୍ଧ।" କହିଲା, ଦେଖିଲ, ଅଳ୍ପ ଖାଲି ଦେଖିବା ଟାର୍ଗେଟ ଥିଲା ବୋଲେ। ଓକେ, ପିନ୍ଧିଲି। ଡାକ୍ତର ବାବୁ କହିଲେ, ପେଣ୍ଟ ମୁଁ ପିନ୍ଧିଲି। ଓଇ ଶଳାଟି ଠିକ ପିନ୍ଧିଛି। ଆଉ ମାନେ ପେଣ୍ଟ ବଟନ ଦେଇଛି ପେଣ୍ଟରେ, ସାର୍ଟ ଦେଇଛି ସାର୍ଟରେ, କିନ୍ତୁ 1.5 ଘଣ୍ଟା ହେଲାଣି ଯୋଉ ବାକି ଦେଇଥିଲା ସେମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ। କହିଲା, ନା, ମେଡିସିନ ଦେଇନ, ଇଞ୍ଜେକ୍ସନ ଦେଇନ, ମେଡିସିନ ଦେଇନ, ହେଇଯିବ। ଡାକ୍ତର କହିଲେ, ମୁଁ ପରା କହୁଛି ହେଇଯିବ, ତମେ କଣ ଗୁଣିଆ? ଗୁଣିଆ କହିବ ହେଇଯିବ, ତମେ ଡାକ୍ତର। ଚୁପ୍, ଠିଆ। ଯାହା କହିବ, କହିଲେ ପେଣ୍ଟ ଖୋଲି, ଖୋଲିଦେବି। କହିଲେ ପିନ୍ଧ, ପିନ୍ଧ। ଏବେ ହବ ନାହିଁ, ତମେ କହିବ, ଦେଖ ସାର୍, ହବ ନାହିଁ, ଦେଖ ଦେଖ। ଆରେ ଓ ହେଇଗଲା। ଆଉ ସାର୍, ଫାର୍ଷ୍ଟ ଟାଇମ୍ ସାର୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛନ୍ତି ମଦୁଆ। ତେଣୁ ଯେଉଁମାନେ ବି ପିଉଛନ୍ତି, ଆପଣମାନେ ସତ କଥା କହିବେ, ଗୁରୁଜନ ଲୋକ, ମଦ ରହିବା ଉଚିତ କି ଆଜ୍ଞା? ହଁ, ବାଧୁଣି ନବ। ମଦ ରହିବା ଉଚିତ କି? କଣ ମୟୂରଭଞ୍ଜ ମୟରେ ମଦ, ମୟରେ ମୟୂରଭଞ୍ଜ, ମୟରେ ମଟନ। ଅଧା କହୁଛନ୍ତି ହଁ, ଅଧା କହୁଛନ୍ତି ନା। ମଦ ରହିବା ଅନୁଚିତ। ଆସନ୍ତୁ, ତାକୁ ପିଇ ପିଇକି ସାରିଦେବା। ଆଉ କଣ, ମଲା ଆଉ 1200 1600 ଦେଇକି ଆପଣ ପୋଖରୀରେ ଢାଳିବ ନା ବିଲରେ ଫିଙ୍ଗିବ? ତାକୁ ପିଇ ପିଇ ସାରିବା। ନହେଲେ ଯେତିକି ମଦୁଆ ଅଛନ୍ତି ନିଜେ ସରିଯିବା, ସେଟା ପିଇବା ଲାଗି କେହି ନଥିବେ। ରେଡି ତ? ପରବର୍ତ୍ତୀ ଗୀତ, ନିଶା ନିଶା ରାତି।